ଗତ 22 ତାରିଖ ଶନିବାର ରାତିରେ ଯେଉଁ ଘଟଣା ଘଟିଲା, ସାପ କାମୁଡ଼ା ଘଟଣା, ଗୋଟିଏ ଚିତି ସାପ ରାତିରେ ଶୋଇଥିବା ଅବସ୍ଥାରେ ପାଖାପାଖି ପ୍ରାୟ ସେଠି ସେ ଘରୋଇ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା 116, ତା ଭିତରୁ ପାଖାପାଖି 60-70ରୁ ଅଧିକ ଛାତ୍ରଛାତ୍ରୀ ରାତିରେ ମଧ୍ୟ ସେଥିରେ ହଷ୍ଟେଲ ବ୍ୟବସ୍ଥା ଭିତରେ ରହନ୍ତି। ସେଦିନ ରାତିରେ ସେମାନେ ଶୋଇଥିଲେ, ମଝିରେ ଗୋଟିଏ ମେଲା ଟାଇପ୍ର ଘର ଅଛି, ଖୋଲା ଘର, ଯଦିଓ କାନ୍ଥ ଅଛି କିନ୍ତୁ ଝରକା ଅଛି, ଝରକାରେ କବାଟ ନାହିଁ, ଦୁଇପଟୁ ପ୍ରବେଶ କରିବା ପାଇଁ 2ଟି ଗ୍ରିଲ୍ରେ କବାଟ ଲାଗିଛି, ଗ୍ରିଲ୍ ଗୁଡ଼ିକ ତଳେ ଷ୍ଟିଲ୍ ଚାଦର ଅଛି, ଉପର ଗୁଡ଼ିକ ମେଲା ଅଛି, ଏବଂ ଦୁଇ ସାଇଡ଼ରେ 2ଟି ରୁମ୍ ମାନେ ଖୋଲା ଘରକୁ ଲାଗିକରି 2ଟି ରୁମ୍ ମଧ୍ୟ ଦୁଇ ପାର୍ଶ୍ୱରେ ଅଛି। ଏଭଳି ଏକ ସୁରକ୍ଷା ବିହୀନ ବ୍ୟବସ୍ଥା ଥିବା କୋଚିଂ ସେଣ୍ଟର ଘରୋଇ ଭାବରେ ତାକୁ ସରଜମିନ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଦେଶ ତରଫରୁ ଏବଂ ଜିଲ୍ଲା ତରଫରୁ, କେନ୍ଦୁଝର ଜିଲ୍ଲା ତରଫରୁ ମୋ ନେତୃତ୍ୱରେ ଆମ ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ ଏବଂ ତାଙ୍କ ସହିତ ଆମର କେନ୍ଦୁଝରର ଜିଲ୍ଲା ନଗରର ସଭାପତି ବିଶ୍ୱଜିତ ତ୍ରିପାଠୀ, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଲକ୍ଷ୍ମଣ ରାଉତ ସମେତ ପ୍ରାୟ ପାଖାପାଖି ଆମେ 15ରୁ 20 ଜଣ ଆମେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଟିମ୍ ଯାଇଥିଲୁ, ଯେଉଁଥିରେ କି ଯୁବମୋର୍ଚ୍ଚାର ପିଲାମାନେ ମଧ୍ୟ, ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, ସବୀର ଦାସ ଜେନେରାଲ ସେକ୍ରେଟେରୀ ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ। ଘଟଣାର ସରଜମିନ ତଦନ୍ତ ପରେ ଜଣାପଡ଼ିଲା ଯେ ଅନେକ ଛାତ୍ରଛାତ୍ରୀ 116 ଜଣ ହେବ ସେଠି ପଞ୍ଜୀକୃତ ହୋଇକରି ତାଙ୍କରି ଘରେ ଇଏରେ କୋଚିଂ ସେଣ୍ଟରରେ ସେମାନେ ସେଠି ବର୍ଷ ତମାମ କୋଚିଂ ନିଅନ୍ତି, ଏବଂ ସେହି ପିଲାମାନେ ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ଆପଣଙ୍କର ଝୁମ୍ପୁରା ସେହି ବ୍ଲକର ଝୁମ୍ପୁରା ବ୍ଲକର ଏବଂ ଚମ୍ପୁଆ ବ୍ଲକର 40 କିଲୋମିଟର 50 କିଲୋମିଟର ଦୂରରୁ, ଅର୍ଥାତ୍ ଝୁମ୍ପୁରା ବ୍ଲକର ନୟାଗଡ଼ର ଜଣେ ଛାତ୍ର ମଧ୍ୟ ସେଥିରେ ନୟାଗଡ଼ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ କରାଇଲା ପରେ 40 କିଲୋମିଟର ଦୂର ସେହି ନିଶ୍ଚିନ୍ତପୁର କୋଚିଂ ସେଣ୍ଟରରେ ସିଏ ତାଙ୍କର ହଷ୍ଟେଲରେ ସିଏ ଏ କୋଚିଂ ସେଣ୍ଟରରେ ରହୁଥିଲେ, ଅର୍ଥାତ୍ ଆଡ଼ମିସନ 40 କିଲୋମିଟର ଦୂରରେ ଏବଂ ସେମାନେ କୋଚିଂ ସେଣ୍ଟର 40 କିଲୋମିଟର ଦୂରରେ ରହୁଛନ୍ତି। ଠିକ୍ ସେହିଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ବିଭିନ୍ନ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଡ଼ମିସନ କରାଇଲା ପରେ ସେହି କୋଚିଂ ସେଣ୍ଟରରେ ସେମାନେ ବର୍ଷକୁ 20,000 ଟଙ୍କା ଲେଖା ସେ କୋଚିଂ ସେଣ୍ଟରରେ ତାଙ୍କର ଅର୍ଥ ପେମେଣ୍ଟ କରିକି ସେଠି ସେମାନେ କୋଚିଂ ସେଣ୍ଟରରେ ତାଙ୍କର ପାଠପଢ଼ା ହୁଏ, କୋଚିଂ ସେମାନେ ନିଅନ୍ତି। ଏବଂ ସେଦିନ ରାତିରେ ଚିତି ସାପଟିଏ ପଶିଛି, ଫଙ୍କା ଗଳା ବାଟ ଅଛି, ପ୍ରଥମରେ ଯେଉଁଟା ଖୋଲା ଘର ଅଛି ସେଇଠି ପୁଅ ପିଲାମାନେ ରହନ୍ତି, 2 ଜଣ ପୁଅଙ୍କୁ ସେଠି ସେ କାମୁଡ଼ିଛି, ସେମାନଙ୍କର ନାଁ ହେଲା, ଗୋଟିଏ ହେଲା ରାଜା ନାୟକ, ଆଉ ଜଣେ ହେଲା ଆକାଶ ନାୟକ। 2 ଜଣଙ୍କୁ କାମୁଡ଼ିଲା ପରେ ସେ ସାପଟି ପୁଣି ସେ ଖୋଲା ଘରୁ, ଆଉ ଗୋଟେ ମଝିରେ କାନ୍ଥଟେ ଅଛି, କାନ୍ଥକୁ ଲାଗିକରି ପୁଣି ଗୋଟିଏ ଗ୍ରିଲ୍ର କବାଟ ଅଛି, ତା ଭିତରେ ଝିଅ ପିଲାମାନେ ରହନ୍ତି, ସେ ଭିତରେ ଚିତି ସାପ ପ୍ରବେଶ କରିଛି ଏବଂ ସେ ଭିତରେ ଯେଉଁ ଛାତ୍ରୀମାନେ ଥିଲେ ତାଙ୍କ ଭିତରୁ 2 ଜଣଙ୍କୁ ପୁଣି ସେ ଚିତି ସାପ ତାଙ୍କୁ କାମୁଡ଼ିଛି। ଏବଂ 4 ଜଣଙ୍କୁ କାମୁଡ଼ିଲା ପରେ ସେମାନେ ସେତେବେଳେ ଜାଣିପାରିଲେ ନାହିଁ ନିଦ୍ରା ଅବସ୍ଥାରେ ଥିବା କାରଣରୁ, କିନ୍ତୁ ଗୋଟିଏ ପିଲା ଆକାଶ ନାୟକ ସିଏ ତାକୁ ଯେତେବେଳେ କଷ୍ଟବୋଧ ହେଲା ସେ ତା ନିଦରୁ ଭାଙ୍ଗିଲା ପରେ ସିଏ ସେଠି ଶୋଇଥିବା ଜଣେ ଶିକ୍ଷକଙ୍କୁ କହିଲେ ଯେ କ'ଣ ଗୋଟେ କାମୁଡ଼ି ଦେଲା ଏବଂ ଭାରି କଷ୍ଟ ହେଉଛି ଏବଂ
ପଣେ ଥିଲେ ଯେଉଁ ଭିତରେ ଯେଉଁଟା କହୁଥିଲି ସେଇଠି ଉଦ୍ଧାର ହେଲେ ଚିତିସାପ ଏବଂ ଚିତିସାପକୁ ଧରିଲା ଉପରେ ତାକୁ ସେମାନେ ମାରିଦେଲେ ଯେଉଁମାନଙ୍କୁ ସାପ କାମୁଡ଼ିଲା ସେ ଚାରିଜଣଙ୍କୁ ସେମାନେ ଗାଡ଼ି ବ୍ୟବସ୍ଥା କରିକି କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେମାନେ ସ୍ଥାନାନ୍ତରିତ କଲେ ସେମାନଙ୍କ ଭିତରୁ ତିନି ଜଣ ମୃତ୍ୟୁବରଣ କଲେ ଏବଂ ଜଣେ ଯିଏକି ଆକାଶ ନାୟକ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଗଲା ଏବେ କଟକ ବଡ଼ ଡାକ୍ତରଖାନାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏ ଘଟଣା ବଡ଼ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ ତାହାର କିଛିଦିନ ପୂର୍ବରୁ ମଧ୍ୟ କେନ୍ଦୁଝର ସହରର ସେହିଭଳି ଏକ ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଆଉ ଜଣେ ଛାତ୍ରଙ୍କର ମଧ୍ୟ ସାପ କାମୁଡ଼ାରେ ସେହି ଚିତି ସାପ କାମୁଡ଼ାରେ ମୃତ୍ୟୁବରଣ ସେ କରିଛନ୍ତି ଏଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ଅନେକ ଜାଗାରେ ସାପ କାମୁଡ଼ା ଜନିତ ମୃତ୍ୟୁ ଘଟୁଛି ଗତକାଲି ମଧ୍ୟ ଆପଣଙ୍କର ଦେବଗଡ଼ ଜିଲ୍ଲାରେ ଗୋଟିଏ ଘରେ ଗୋଟିଏ ପରିବାର ଦୁଇ ଜଣଙ୍କୁ ସାପ କାମୁଡ଼ିବା କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏଥିରେ ଅନେକ ପ୍ରଶ୍ନ ଆଜି ଆସିଛି ରାଜ୍ୟ ସରକାରଙ୍କର ଉପରେ ଏ ପ୍ରଶ୍ନଗୁଡ଼ିକ ଭିତରୁ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ନିଶ୍ଚିନ୍ତପୁର ଗ୍ରାମରେ ଯେଉଁ କୋଚିଂ ସେଣ୍ଟର ଘରୋଇ ଭାବରେ ଖଗେଶ୍ୱର ମହାତଙ୍କର ତତ୍ତ୍ୱାବଧାନରେ ଖୋଲାଗଲା କୋଚିଂ ସେଣ୍ଟରର ଅନୁମତି ବା ପଞ୍ଜୀକୃତ ହୋଇଥିବା ଇଏ କୋଚିଂ ସେଣ୍ଟର କି ତାକୁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ଡିଓଙ୍କ ଅଣ୍ଡରରେ ଅନ୍ତର୍ଗତ ହୋଇଥିବା କାରଣରୁ ତାଙ୍କୁ ଏ କୋଚିଂ ସେଣ୍ଟରରେ ସେଠି ରହିବା ପାଇଁ ପିଲାମାନଙ୍କୁ ଅନୁମତି ପ୍ରାପ୍ତ ହୋଇଥିଲା କି କାହା ସାହସରେ ବା କାହା ସହଯୋଗରେ ସେ ଖଗେଶ୍ୱର ବାବୁ ସେଠି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଲା ପରେ ସେ ପିଲାମାନଙ୍କୁ ନିଜ କୋଚିଂ ସେଣ୍ଟରକୁ ଆଣି ପ୍ରତିବର୍ଷ ପ୍ରତି ପିଲାଠାରୁ 20,000 ଟଙ୍କା ନେଇକରି କିଭଳି ଭାବରେ ସେଠି ସେମାନଙ୍କୁ ପାଠ ପଢ଼ାଉଥିଲେ ଅସୁରକ୍ଷିତ ଅବସ୍ଥାରେ କିଏ ତାଙ୍କୁ ପ୍ରୋତ୍ସାହନ ଦେଉଥିଲା ଶିକ୍ଷା ବିଭାଗର ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର କାମ କ'ଣ ଇଏ ହେଉଛି ଗୋଟିଏ ପ୍ରଶ୍ନ ଯେଉଁଥିରେ କି ବିନା ପ୍ରୋତ୍ସାହନରେ ବିନା ସରକାରୀ ଅଧିକାରୀଙ୍କ ସହଯୋଗରେ ଆପଣଙ୍କର ଏ ପ୍ରାଇଭେଟ୍ ବିନା ଅନୁମତିପ୍ରାପ୍ତ କୋଚିଂ ସେଣ୍ଟର ଚାଲିପାରିବ ନାହିଁ ଇଏ କେବଳ ଗୋଟିଏ କୋଚିଂ ସେଣ୍ଟର ନାହିଁ ଏହିଭଳି ଭାବରେ ଜିଲ୍ଲାରେ ଏବଂ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ପ୍ରାଇଭେଟଲି କୋଚିଂ ସେଣ୍ଟର ଖୋଲାଯାଇଛି ଯେଉଁଥିରେ କି ପିଲାମାନେ ବର୍ଷ ତମାମ କୋଚିଂ ସେଣ୍ଟରରେ ରହୁଛନ୍ତି ଏବଂ ବର୍ଷ ଶେଷ ସମୟରେ କେବଳ ପରୀକ୍ଷା ଦେବା ପାଇଁ ସେହି ସ୍କୁଲକୁ ବା ଯେଉଁ ସ୍କୁଲରେ ଆଡ଼ମିସନ କରିଥାନ୍ତି ସେଇଠି ସେମାନେ ଯାଆନ୍ତି ଇଏ ହଜାର ହଜାର ସଂଖ୍ୟାରେ ପିଲାମାନେ ଏମିତି ରହୁଛନ୍ତି ଏବଂ ସରକାର ଜାଣିଶୁଣିକି ତାଙ୍କ ଜାଣତରେ ଏ ବ୍ୟବସ୍ଥା ହେଉଛି ଯାହା ମୁଁ ନିଶ୍ଚିନ୍ତପୁର କୋଚିଂ ସେଣ୍ଟର ସରଜମିନ ତଦନ୍ତ କଲାପରେ ମୁଁ ଜାଣିପାରୁଛି ଏଥିରେ ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି ରାଜ୍ୟରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକ ସରକାର ବିଜୁ ଜନତା ଦଳର ସରକାର 24 ବର୍ଷ ଶାସନ କରିବା ପାଇଁ ଯାଉଛନ୍ତି ଏବଂ ପ୍ରାଥମିକ ଯେଉଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ସୁଧାରିବା ପାଇଁ ଯାଇକରି 5T ବିଭାଗ ଖୋଲା ହୋଇଛି ଏବଂ ସ୍ମାର୍ଟ ସ୍କୁଲ ସବୁ ଚାରିଆଡ଼େ ଖୋଲା ହେଉଛି ଡ୍ରପ୍ ଆଉଟ୍ ନ ହେବା ପାଇଁ ମଧ୍ୟ ପିଲାମାନଙ୍କ ପାଇଁ ମିଡ୍ ଡେ ମିଲ୍ର ବ୍ୟବସ୍ଥା ହୋଇଛି ଏବଂ ଭିତ୍ତିଭୂମିକୁ ସଜଳା ଯାଉଛି ବୋଲି ବାରମ୍ବାର ରାଜ୍ୟ ସରକାର ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଡିଣ୍ଡିମ ପିଟୁଛନ୍ତି ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁଠି ସ୍ମାର୍ଟ ସ୍କୁଲ କୁହାଯାଉଛି 5T ସଚିବଙ୍କର ଦ୍ୱାରା ସ୍କୁଲ ପରିଚାଳିତ ହେଉଛି ଭିତ୍ତିଭୂମି ସଜଳା ଯାଉଛି ବୋଲି ଯଦି ମିଡ୍ ଡେ ମିଲ୍ ବି ଦିଆହେଉଛି ସରକାରୀ ବିଦ୍ୟାଳୟକୁ ଆଜି ଅପରେସନ୍ କରିକି ଆଜି ଗୋଟିଏ ସ୍ମାର୍ଟ ସ୍କୁଲ କରାହେଉଛି ତାହେଲେ ସେହି ନୟାଗଡ଼ ପ୍ରାଥମିକ ବିଦ୍ୟାଳୟ କିମ୍ବା କଟୁପସି ପ୍ରାଥମିକ ବିଦ୍ୟାଳୟ ଯେଉଁଟାକି ଝୁମ୍ପରା ବ୍ଲକ ଅଣ୍ଡରରେ ଅଛି ସେହି କଟୁପାଲି ପ୍ରାଥମିକ ବିଦ୍ୟାଳୟର 15 ଜଣ ଛାତ୍ରଛାତ୍ରୀ ନାମ ଲେଖା ହୋଇଛି ସେ କଟୁପସିରୁ ସେମାନେ ନିଶ୍ଚିନ୍ତପୁରକୁ ଆସିକରି ରହିବେ କୋଚିଂ ସେଣ୍ଟରରେ ତାହେଲେ କଟୁପସି ବିଦ୍ୟାଳୟରେ ଆଉ ପାଠପଢ଼ା ହେଉନାହିଁ ନୟାଗଡ଼ ଯେଉଁଟା ଝୁମ୍ପରା ବ୍ଲକର 40 କିଲୋମିଟର ଦୂର ଯେଉଁଥିରେ କି ଆପଣଙ୍କର ରାଜା ନାୟକ ମୃତ୍ୟୁବରଣ କଲେ
सीए नयागढ़ प्राथमिक विद्यालय तार भल पाठपढ़ा होनी बोली पितामाता आनिकी 40 किलोमीटर दूर निश्चिंतपुर को आनिले। नयागढ़ में आपंकर 5T स्कूल अच्छी, से 5T स्कूल निजे सरकार ताको उद्घाटन करिसंती, मान्यवर उद्घाटन करिसंती। जो 5T स्कूल रे आपंकर एक हांडीभंगा वाटरफल रो प्रवाहित जल ता स्कूल परिसर देखि जाउची, जो थे कि साप सरीसृप प्रतिदिन से स्कूल को तांकर जीवा आसवा चरप्रचल मध्य हुए। से विद्यालय रे पाठ पढ़ा होना, शिक्षक नहांती, भीतिभूमि नहीं, जो कि से पिला माने धीरे धीरे से प्राथमिक विद्यालय को छाड़ी से माने कोचिंग सेंटर आड़ को बोहौचंती। प्रतिदिन तांकर अटेंडेंस पड़ुथुब, प्रतिदिन मिड डे मिल रे तांकर मिल खाद्य खाइबा पाई मिल पड़ुथुब, ताले से मिड डे मिल बा से खाद्य जो पड़ुछि से माने किंतु आसुनांती बोली शिक्षक जानिचंती। वर्ष तमाम मिड डे मिल तांकर खाद्य पड़ुछि मिल गोटे गोटे, ताले से खाद्य खाऊ किए